ଆସିକା ଚିନି ଶିଳ୍ପରେ ଆରମ୍ଭ ହେଲା ଆଖୁପେଢ଼ା କାର୍ଯ୍ୟ। ଏସିଆ ମହାଦେଶର ସର୍ବପୁରାତନ ତଥା ବୃହତ୍ତମ ଗଞ୍ଜାମ ଜିଲ୍ଲା ଆସିକା ସମବାୟ ଚିନି ଶିଳ୍ପରେ ଚଳିତ ବର୍ଷର ପ୍ରଥମ ଆଖୁପେଢ଼ା କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିଳ୍ପର ପରିଚାଳନା ନିର୍ଦ୍ଦେଶକ, କର୍ମଚାରୀ, ଶ୍ରମିକ ଓ ଆଖୁ ଚାଷୀଙ୍କ ଉପସ୍ଥିତିରେ ହୋମଯଜ୍ଞ ଏବଂ ପୂଜାର୍ଚ୍ଚନା କରାଯାଇ ବଏଲର ଟାଙ୍କିରେ ଅଗ୍ନି ସଂଯୋଗ କରି ଆଖୁପେଢ଼ା କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଚିନି ଶିଳ୍ପର ଅଭିବୃଦ୍ଧି ଘଟିବା ସହିତ ସୁରୁଖୁରୁରେ ଆଖୁପେଢ଼ା କାର୍ଯ୍ୟ ସାରିବା ନେଇ ଚିନି ଶିଳ୍ପର ପରିଚାଳନା ନିର୍ଦ୍ଦେଶକ ଆଶା ରଖିଥିବା ବେଳେ ପାଖାପାଖି ଦେଢ଼ ମାସ ଧରି ଚିନି ଶିଳ୍ପରେ ଆଖୁପେଢ଼ା କାର୍ଯ୍ୟ ଚାଲିବ ବୋଲି ସୂଚନା ମିଳିଛି। ଆଜି ଆମର ବଏଲର ପୂଜା ଆରମ୍ଭ ହେଲା। ବଏଲର ପୂଜାର 7 ଦିନ 8 ଦିନ ଭିତରେ ପରେ ଆମର କେନ୍ କ୍ରସିଂ ଆରମ୍ଭ ହେବ। ସାର୍, ଏଇ ଯେଉଁ ପ୍ରକ୍ରିୟା କେତେ ଦିନ ଚାଲିବ, କେମିତି ଏଗ୍ରିମେଣ୍ଟ କ'ଣ ହେଇଛି, କେତେ ଚାଷୀ ଏଗ୍ରିମେଣ୍ଟ? ଆମର ପାଖାପାଖି 1900 ଚାଷୀଙ୍କର ଏଗ୍ରିମେଣ୍ଟ ହେଇଛି। ଏ ପ୍ରକ୍ରିୟା ପାଖାପାଖି ଦେଢ଼ ମାସ ଆଖୁ କ୍ରସିଂ ଚାଲିବ। ସାର୍, ଅଭିବୃଦ୍ଧି ପାଇଁ କ'ଣ ଲକ୍ଷ୍ୟ ରଖାଯାଇଛି? ଅଭିବୃଦ୍ଧି ଏଇ ବର୍ଷ ଅଭିବୃଦ୍ଧି ହେବ। ଏଇ ବର୍ଷ ଆମେ ଯେତିକି ପ୍ଲାନିଂ କରିଛୁ ପାଖାପାଖି 6000 ଏକର ଆଖୁ ଚାଷ ହେବ। ଆଖୁ ଚାଷ ବଢ଼ିବ ଏଇ ବର୍ଷ। ଆମେ ଦେଖିଛୁ ସାର୍, ଗତ ବର୍ଷ ତୁଳନାରେ ଟିକେ ବର୍ଷ କମିଯାଇଛି, ଆର କାରଣ କ'ଣ ହେଇପାରେ? ନା, ଗଲା ବର୍ଷ ତା ଆଖୁଟା ବର୍ଷିକିଆ, ଆମେ ଗଲା ବର୍ଷର ଯେଉଁ ଚାଷୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା ସେଗୁଡ଼ା ସବୁ ପଳେଇଯାଇଛି। ତେଣୁ ଆମେ ଭାବୁଛୁ ନିଶ୍ଚିତ ହେବ, କାହିଁକି ନା 6000 ଏକର ଚାଷ କରିବା ପାଇଁ ଆମ ପାଖର ଚାଷୀମାନଙ୍କର ସହମତି ଅଛି, ବି ଯୋଜନା ବି ହେଇସାରିଛି। ପଞ୍ଜାବରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।